ஆட்சி 9 எப்ரல் ଠାରୁ ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ୍ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ ଏବଂ ସତ ଜାଣକାରୀ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବେ। ଆପଣ ଯେତେବେଳେ ବାହାରକୁ ଯିବେ ତାହେଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। କରୋନାର ଦ୍ୱାର ହେଉଛି ଆମର ମୁହଁ ଏବଂ ନାକ। ସେ ଯଦି ଆମେ ଘରୋଇକୁ ରଖିବା ତାହେଲେ ଆମେ କରୋନାର ପ୍ରସାରକୁ ନିଶ୍ଚୟ ରୋକିପାରିବା। ଯଦି ଆପଣ ମାସ୍କ ବ୍ୟବହାର କରିବେ ନାହିଁ ତାହେଲେ ଆପଣଙ୍କୁ ଫାଇନ୍ ହେବାର ସମ୍ଭାବନା ଅଛି ଏବଂ ଆପଣ ସବଦା ପରିବା, ଫଳ, ଔଷଧ କିଣିପାରିବେ ନାହିଁ। ଆସନ୍ତୁ ଆମେ ଘରେ ରହିବେ, ସୁରକ୍ଷିତ ରହିବେ, ମାସ୍କ ପିନ୍ଧିବେ ଏବଂ ସାବୁନ ଅଥବା ହ୍ୟାଣ୍ଡ ୱାଶ ବ୍ୟବହାର କରିକି ହାତ ଧୋଇବେ। ଆମେ କରୋନାକୁ ହରାଇବେ। ଧନ୍ୟବାଦ।